ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଲକିଚିତା ଫ୍ରି ଟାଇମ୍ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଯେହେତୁ ଗୁରୁବାର ଏବଂ ସଂକ୍ରାନ୍ତି, ଆମେ ଦେଖନ୍ତୁ ସାଇବାବା ମନ୍ଦିର ବର୍ତ୍ତମାନ ଯିବୁ ବୁଲିବାକୁ। ମନ୍ଦିରରେ ଆମେ କ'ଣ କ'ଣ କରିବୁ, ଆପଣମାନଙ୍କୁ ମୁଁ ଦେଖେଇବି। ନେକ୍ସଟ ବାହାରିଲୁ, ବର୍ତ୍ତମାନ ଆମେ ଯାଉଛୁ। ଆମେ ବର୍ତ୍ତମାନ ଗାଡ଼ିରେ ବସି ସାରିଲୁଣି। ପହଞ୍ଚିଲା ଖୁଣୁ ଆପଣମାନଙ୍କୁ ଦେଖେଇବି। ମନ୍ଦିରରେ ଆସି ପହଞ୍ଚିଗଲି। ବର୍ତ୍ତମାନ ଆମେ ଭିତରକୁ ଯିବା। ଦେଖନ୍ତୁ, ମନ୍ଦିର ବାହାରେ ଆସି ପହଞ୍ଚି ମୁଁ ଆପଣମାନଙ୍କୁ ସାଇବାବା ମନ୍ଦିରର ଫ୍ରଣ୍ଟଟା ବର୍ତ୍ତମାନ ଦେଖାଉଛି। ବର୍ତ୍ତମାନ ଆମେ ଭିତରକୁ ଯିବୁ। ଭିତରୁ ଦେଖନ୍ତୁ, ଭିତରେ ବହୁତ ସୁନ୍ଦର ଲାଗୁଛି। ଚାରିଆଡ଼ ବହୁତ ସୁନ୍ଦର ଲାଗୁଛି ଏବଂ ଖରା ବି ହେଇଛି। ଦେଖନ୍ତୁ, ମନ୍ଦିର ଭିତରେ ଗୋଟେ ଭୋଗ ଦୋକାନ ଅଛି। ଆମେ ସେଠୁ ଭୋଗ ବି କିଣିବୁ। ଆସନ୍ତୁ ଦେଖିବା। ଦେଖନ୍ତୁ, ଆମେ ସମସ୍ତେ ବର୍ତ୍ତମାନ ମନ୍ଦିର ଭିତରେ ଅଛୁ। ଭୋଗ ଦୋକାନଠି ଭୋଗ ଦୋକାନ ଭୋଗ କିଣାକିଣି ସାରି ମନ୍ଦିର ଭିତରକୁ ଯିବୁ। ଆସ। ତଳେ ଆମେ ସମସ୍ତେ ଦୀପ ଜାଳି ସାରି ବର୍ତ୍ତମାନ ସମସ୍ତେ ଆମେ ମନ୍ଦିର ଉପରକୁ ଯିବୁ। ଆମେ ବର୍ତ୍ତମାନ ଯାଉଛୁ ଉପରକୁ। ଆମେ ବର୍ତ୍ତମାନ ଉପରେ ଆସି ପହଞ୍ଚିଗଲୁ। ଆମେ ସମସ୍ତେ ପୂଜା ସାରି ବର୍ତ୍ତମାନ ବାବାଙ୍କ ଆଶ୍ରମକୁ ଯାଉଛୁ। ବାବାଙ୍କ ଆଶ୍ରମରେ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ପୂଜା ପାଉଛନ୍ତି। ବାବାଙ୍କ ଆଶ୍ରମରେ ନବଗ୍ରହ ଦେବତାମାନେ ପୂଜା ପାଉଛନ୍ତି। ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଆଶ୍ରମରେ ବାବାଙ୍କର ଶୟନ କୋଠରୀ ଅଛି। ବାବା ଶୋଇଥିବାର ମୂର୍ତ୍ତି ସ୍ଥାପିତ ହୋଇଛି। ଖଟରେ ବାବା କେମିତି ଶୋଇଛନ୍ତି, ଆସନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। କୁଆଡ଼େ ବୁଲୁଛୁ? ଆମେ ବର୍ତ୍ତମାନ ମନ୍ଦିର ଚାରିପଟ ବୁଲୁଛୁ। ବହୁତ ସୁନ୍ଦର ଲାଗୁଛି। ବଗିଚା ପରିକା ମଧ୍ୟ ବହୁତ ସୁନ୍ଦର ଲାଗୁଛି। ଆଉ ଫୁଲ ଗଛ ମଧ୍ୟ ଫୁଟିଛି, ଫୁଲ ମଧ୍ୟ ସେଥିରେ ହୋଇଛି। ବହୁତ ସାରା ଲୋକ ବି ସାଇବାବାଙ୍କ ମନ୍ଦିରକୁ ଆସିଛନ୍ତି। ଆପଣମାନେ ଚାହିଁଲେ ବି ବାବାଙ୍କ ମନ୍ଦିରରେ ହୁଣ୍ଡିରେ ସବୁବେଳେ ଅଗ୍ନି ଜଳୁଥାଏ। ସେଠାରୁ ବିଭୂତି ଆଣି ଆମେ ମଥାରେ ଲଗାଇଲୁ। ତାପରେ ଆମେ କିଛି ସମସ୍ତେ ଫଟୋ ମିଶିକି ଉଠେଇଲୁ। ତାପରେ ଆମେ ଘରକୁ ବାହାରିଲୁ ଆସିବା ପାଇଁ। କାମ ସାରି ଘରକୁ ବାହାରିଲୁ, ବର୍ତ୍ତମାନ ଯିବୁ।